ଟ୍ରେନ୍ ମୁଁ ଆଜି ଖାଲି ଅରୁଆ ଚାଉଳ କାଜୁ ସବୁ ଦେଇକି ମୁଁ ପୋଡ଼ ପିଠା କରିବି। ସେଥିପାଇଁ ମୁଁ ଚାଉଳକୁ ଭେଦେଇ ରଖିଥିଲି, 4-6 ଘଣ୍ଟା ଭେଦେଇ ଦେଇଥିଲି, ଏବେ ଆକୁ ପେଶି ନେବେ। ମାଇ ଫ୍ରେଣ୍ଡ, ମୁଁ ପିଠା କରିବନି ଗୁଜୁରାତି ମାନେ ଇଲାଇଚି ଆଉ ଗୋଲମରିଚ ଲବଙ୍ଗ ଆଉ ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ନେଇଛି। ଆଉ ଆକୁ ଏଇନା ଛେଚି ନେବା, ଗୁଣ୍ଡ କରିନେବା ସମଦସ୍ତାରେ। ଆକୁ ଏଇନା ଗୁଣ୍ଡ କରି ନେଇଛି, ବ୍ୟାଟର୍ ରେଡ଼ି ହେଇଛି ପିଠାଟା ପୋଡ଼ ପିଠା କରିବା ପାଇଁ। ଏତିକି ବ୍ୟାଟର୍ ଠିକ୍ ଅଛି, ଏତିକି ପତଳା ରହିବା ଦରକାର। ମୋର ସବୁ ରେଡ଼ି କରିନେଇଛି, ଏବେ ଚାଲନ୍ତୁ ପିଠା ବନେଇବା। ଆରେ ଫ୍ରେଣ୍ଡ, ଆମକୁ କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଗୁଆ ଘିଅ କାଜୁ କିସମିସ୍ ଚିନି ତେଜପତ୍ର ଦୁଇଟା ନଡ଼ିଆ କୋରା ହେଇଥିଲେ ହେଇଥାନ୍ତା, ନଡ଼ିଆ କୋରା ନାହିଁ ତ ନଡ଼ିଆ ତ ଗୁଜୁରାତି ଡାଲ ଅଳିତ ସବୁ ଛେଚା ହେଇଛି ଇଲାଇଚି ଚିନି ଆଉ କ୍ଷୀର ହେଇକି ଅଛି। ଆଉ ଏଠି ମୁଁ କଡ଼େଇ ବସେଇ ନେଇଛି, ଏବେ କରିବା ଆମେ କ୍ଷୀର ପୋଡ଼ ପିଠା। ପ୍ରଥମେ ମୁଁ 2 ଚାମଚ ଘିଅ ନେଇଯାଇଛି, ଏବେ କ୍ଷୀର ଦେଇଦେବା। ମୁଁ ଏବେ ଘିଅ ପକାଇ ସାରିଲା ପରେ କ୍ଷୀର ଦେଇଦେଇଛି। କ୍ଷୀର ଟିକେ ଫୁଟି ଆସିଲେ ମୁଁ ସିଝା କ୍ଷୀର ନେଇଛି, ଆଉ ଜଷ୍ଟ ଟିକେ ଫୁଟି ଆସିଲେ ଆମେ ଏବେ ନଡ଼ିଆ ସବୁ ନଡ଼ିଆ ଚିନି ତେଜପତ୍ର ସବୁ ଦେଇଦେବା। କ୍ଷୀରରେ ତେଜପତ୍ର ଦେଇଦେବା, କ୍ଷୀର ଫୁଟି ଆସିଲାଣି ଆମେ ଏବେ ନଡ଼ିଆକୁ ଦେଇଦେବା। ଆମେ ଏବେ ଚିନି ଦେଇଦେବା, ଚିନି ଦେଇଦେବା, ଟିକେ ଏବେ ଗୋଳେଇ ନେବା। ତା'ପରେ ଆମେ ଗୁଣ୍ଡ କରି ରଖିଥିବା ଦେଇଦେବା, ଏବେ ଆମେ ଭଲ ଭାବରେ ଗୋଳେଇ ନେବା ଯେମିତି ଚିନିଟା ଜଲ୍ଦି ମେଲ୍ଟ ହୋଇଯିବ। ରଖିଥିବା କାଜୁ କିସମିସିକି ଦେଇଦେବା, ତାକୁ ଏବେ ପୁଣି ଥରେ ଭଲସେ ଗୋଳେଇ ନେବା। ଆଣ ବାଟିକି ରଖିବାର 1 ଘଣ୍ଟା ହୋଇଗଲାଣି, ଆକୁ ଆଉ ଥରେ ଟିକେ ଏମିତି ଗୋଳେଇ ନେବା। ଏବେ ଫୁଟି ଆସିଲାଣି ତ ଆକୁ ଏବେ ଧୀରେ ଧୀରେ କରି ଏମିତି ଢାଳିବା, ଆକୁ ଏବେ ଧୀରେ ଧୀରେ ଗୋଳେଇ ନେବା। ଆକୁ ଏମିତି ଗୋଳେଇ ଗୋଳେଇ କିଛି ସମୟ ଏଇନାକୁ 5-10 ମିନିଟ୍ ଏମିତି ଗୋଳେଇବା, ତାପରେ ଇଏ ଧୀରେ ଧୀରେ ହେଇଆସିବ, ତାପରେ ଦେଖିବା। ତାପରେ ଆମେ ଆଉ ଗୋଟେ ଇଏକୁ କାଢ଼ିକି ଆକୁ ଯନ୍ତି ନେବା। ମୋର ଏବେ ଅଲରେଡ଼ି 3 ମିନିଟ୍ ହେଇଗଲାଣି, କେତେ ସୁନ୍ଦର ହେଇଆସିଲାଣି। ଆକୁ ଆହୁରି 3-5 ମିନିଟ୍ ଆକୁ ଆହୁରି ଏମିତି ଘାଣ୍ଟି ନେବା। ଟିକେ ଘିଅ ମାରି ନେବି, ଏମିତି ସାଇଜ୍ କରିନେବା। ରଖିଥିବା କାଜୁ କିସମିସ୍କି ଏମିତି ମୁଁ ସଜାଡ଼ି ନେବା, ଏବେ ମୁଁ ସଜେଇ ନେଇଛି। ଆପରେ ଟିକେ ଘିଅ ଆମେ ଦେଇଦେବା, ଗୋଟେ 2 ଚାମଚ ଘିଅ ଦେଇଦେବା, ବାସ୍ନା ଭଲ ଆସିବ। ତାପରେ ଘିଅକୁ ଟିକେ ଏମିତି କରିକି
ତାପରେ ଗୋଟେ ଥାଳି ଘୋଡ଼େଇ ନେବା। ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି, ତାପରେ ଢାଙ୍କି ନେବା। ଆଠ ଘଣ୍ଟା ଆସିଲାଣି, ଆମେ ଏବେ ପିଠାକୁ କାଟି ନେବା। ଦେଖିବା ଆମର ପିଠାଟା କେମିତି ହେଇଛି, ତଳପଟ ହେଇଛି କି ନାହିଁ। କଦଳୀ ପତ୍ର ତ ପୋଡ଼ି ଆସିଲାଣି, ଦେଖିବା କ'ଣ ହେଉଛି। ପତ୍ର ସବୁ ପୋଡ଼ି ଯାଇଛି, ମୁଁ ଆଗ ଛଡ଼େଇ ପାରୁନି, ଆଉ ଥଣ୍ଡା ହେଇଗଲେ ଛଡ଼େଇବି। ପତ୍ର ସବୁ ଲାଗି ଫ୍ରେଣ୍ଡ, ମୋର ଏବେ ପୋଡ଼ ପିଠା ରେଡ଼ି ହେଇଯାଇଛି। ଆଉ ମୁଁ ତ କାଲି ରାତିରେ ଦେଖେଇ ଦେଇଥିଲି ମୋର ତଳପଟ କେମିତି ପୋଡ଼ି ଯାଇଥିଲା, ଆଉ ଉପର ପଟରେ ଟିକେ ମୁଁ ନାଲି ପଡ଼ିବାକୁ ଦେଇଛି, ବେଶୀ ପୋଡ଼ିନି। ଆଉ ପୋଡ଼ିଥିଲେ ମୋର କାଜୁ କିସମିସ୍ ସବୁ ପୋଡ଼ି ଯାଇଥିଲା ସେଥିପାଇଁ। ଆଉ ଏବେ ଆକୁ କାଟି ନେବା, ତ ମର୍ଣ୍ଣିଂ ହେଇଗଲାଣି, ତ ଏବେ ଖାଇବାକୁ ଦେବି ସମସ୍ତଙ୍କୁ। କେମିତି ଲାଗିଲା ମୋର କ୍ଷୀର ଚାଉଳ ପୋଡ଼ ପିଠା, ଯେହେତୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋର ପୁରା ବନେଇକି ରେଡ଼ି ହେଇଗଲା, ଏତେ ନରମ